ଶିମିଳିପାଳର ଜନଜାତିଙ୍କୁ ମୁଖ୍ୟଧାରାରେ ଯୋଡ଼ିବାକୁ ବଡ଼ ପ୍ରୟାସ। ଅଭୟାରଣ୍ୟ ଭିତରେ ବିଜେପି ଆରମ୍ଭ କଲା ସଦସ୍ୟତା ଅଭିଯାନ। ସାମିଲ ହେଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓ ରାଜ୍ୟ ଜଙ୍ଗଲ ମନ୍ତ୍ରୀ। ସାମ୍ନାକୁ ଆସିଲା ଚବିଶ ବର୍ଷ ବିଜେଡି ଶାସନରେ ଜନଜାତିଙ୍କର ବିକଳ ଚିତ୍ର। ଶିମିଳିପାଳ ଅଭୟାରଣ୍ୟର ଦୁର୍ଗମ ଇଲାକାରେ ବସବାସ କରୁଥିବା ଆଦିମ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ବିଜେପି ଆରମ୍ଭ କରିଛି ବଡ଼ ଉଦ୍ୟମ। ସଦସ୍ୟତା ଅଭିଯାନ ମାଧ୍ୟମରେ ଏମାନଙ୍କୁ ବିକାଶଧାରା ସହ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ। ଖୋଦ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଏବଂ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଶିମିଳିପାଳର ଏହି ଦୁର୍ଗମ ଇଲାକାରେ ପହଞ୍ଚି ଆଦିବାସୀ ଜନଜାତିଙ୍କର ସମସ୍ୟା ଭଲମନ୍ଦ ପଚାରି ବୁଝିଛନ୍ତି। ଏଥିସହ ସମସ୍ତଙ୍କୁ ନିଜ ହାତରେ ଫର୍ମ ପୂରଣ କରି ବିଜେପିର ସଦସ୍ୟ ବନାଇଛନ୍ତି। मोदीजी का जो मानना है कि सबका साथ सबका विकास, तो उसमें समाज के सभी वर्गों के लिए वो विचार करते हैं और मोदी जी ने ऐसी बहुत सारी योजनाएं पिछले वर्षों में लागू की हैं। प्रदेश में हमारी सरकार आने के बाद में मैं सबको विश्वास दिलाता हूं कि हर घर तक माननीय प्रधानमंत्री जी की योजनाएं पहुँचेंगी। ବିଜେପିର ଏହି ସଦସ୍ୟତା ଅଭିଯାନ ବେଳେ ସାମ୍ନାକୁ ଆସିଛି ଏହି ଆଦିମ ଜନଜାତିଙ୍କ ଗାଁର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଏମାନେ ବିକାଶରୁ ବଞ୍ଚିତ, ସରକାରୀ ଯୋଜନାର କୌଣସି ଲାଭ ଏମାନଙ୍କୁ ମିଳେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏହି ଆଦିବାସୀମାନେ ହୋଇଆସୁଛନ୍ତି ଚରମ ଅବହେଳାର ଶିକାର। ଶିମିଳିପାଳ ମଧ୍ୟରେ ଥିବା ଏହି ଗୁଡ଼ଗୁଡ଼ିଆ ଗାଁରେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ପାନୀୟ ଜଳ, ରାସ୍ତାଘାଟ କୌଣସି ସୁବିଧା ପହଞ୍ଚିନି ଏମାନଙ୍କ ପାଖରେ, ଯାହା ଚବିଶ ବର୍ଷ ବିଜେଡି ସରକାରର ଆଦିବାସୀ ମାରଣ ନୀତିକୁ ଧରା ପକାଇ ଦେଇଛି। ଗାଁ ରାସ୍ତାଘାଟ ବି ବହୁତ ଅସୁବିଧା, ଘର ଲୋକମାନେ ଅଧା ପାଉନାହାନ୍ତି, ଅଧା ପାଉଛନ୍ତି ଅଧା ନାହିଁ, ସେତିକିରେ ରହିଯାଉଛ ସାର୍। ଆଉ ଶିକ୍ଷାଗତ ଯୋଗ୍ୟତା ସାର୍, ପଢ଼ୁଛନ୍ତି ବହୁତ ପିଲା, ପଢ଼ିଛନ୍ତି କିନ୍ତୁ ସେମାନଙ୍କୁ କିଛି ମିଳୁନି। ଆଉ ବୁଢ଼ୀ ବୁଢ଼ାମାନେ ଯେଉଁମାନେ ଅଛନ୍ତି ତାଙ୍କର ଅସୁବିଧା ହେଲା ଭତ୍ତା ପାଇପାରୁନାହାନ୍ତି, ଠିକ୍ ସମୟରେ ଭତ୍ତା ପାଇପାରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଗୁଡ଼ା ଯେଉଁମାନେ ଅଛନ୍ତି ଚିକିତ୍ସା ବି ଭଲସେ ପାଇପାରୁନାହାନ୍ତି। ଆମେ ଯାହା ଆମର ଖଡ଼ିଆ ଜାତିକି ଆସିନେ, ପଇସା ପତ୍ର କି ଯାହା ଆସିନେ, ଆମର ଆଉ ମିଳୁଛି ନାହିଁ। ଆମେ ସେଇମିତି ଫଳମୂଳ ଖାଇକରି, ପାଣି ଟିକେ ଖାଇକରି ଆମେ ରହୁଛୁ। ଆଗରେ ଖଡ଼ିଆ ମାଗଡ଼ିଆ ଥିଲା, ଠିକ୍ ଥିଲା, ଆମକେ ସବୁଠାରୁ ଯୋଗାଉଥିଲା। ଏନା ପର ହାତରେ ଦେଉଛନ୍ତି, ଏଗା ତୁମର ହାତକୁ ନାଇଁ, ଏଗା ତୁମର ଇଏରେ ନାଇଁ ଆସି ଉଲ୍ଟା ଯାହା ପଠାଉଛି ନାଇଁ ନା ଆମର ଖଡ଼ିଆ ମାଗଡ଼ିଆ ସିଏ ମାନେ ଆଉ ଉଲ୍ଟା ନୁକକୁ ପେଲି ଦେଉଛନ୍ତି, ଆମକେ ବଡ଼େ ପକାଇ ଦେଉଛନ୍ତି ପାଣିରେ, ବୁଝିପାରୁଛନ୍ତି। ସରକାର ପରିବର୍ତ୍ତନ ଅଛି, ଆଶା ଅଛି ଠିକ୍ କରିବ ବୋଲି, କିନ୍ତୁ ଆମର ସେ ଖଡ଼ିଆ ମାଗଡ଼ିଆ ସଂସ୍ଥାରେ ଏନ୍ଜିଓ ସଂସ୍ଥା ପଶେଇବା ଦରକାର ନାହିଁ, ଯେଉଁ ଖଡ଼ିଆ ମାଗଡ଼ିଆ ଦେବ ସେଇଟା ନିଏ ଆମର। ଏ ଅବସରରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ଯାପନ କରିବା ସହ ସଫାରି ଗାଡ଼ିରେ ଜନଜାତିଙ୍କ ଗାଁ ପର୍ଯ୍ୟନ୍ତ ଯାଇଥିଲେ। ବନ କର୍ମଚାରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଆଗକୁ ମଧ୍ୟ ଆଦିମ ଜନଜାତିଙ୍କୁ ବିଜେପି ସହ ଯୋଡ଼ିବା ପାଇଁ ଅଭିଯାନ ଜାରି ରଖିବ ଦଳ। ମୟୂରଭଞ୍ଜ ଶିମିଳିପାଳରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ହରେକୃଷ୍ଣଙ୍କ ସହ ଅଭିଜିତ ଦାସ, ରଞ୍ଜନ ଦାସ ଓ କିଶୋର ସେଠୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।